ଘୋଷ ଧାତ୍ରରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ ନଭଶ୍ଚ ପୃଥିବୀଂ ଚୈବ ତୁମୁଳ ବ୍ୟନୁନାଦୟନ। ପାଣ୍ଡବ ସେନାର ଶଙ୍ଖର ସେହି ଭୟଙ୍କର ଶବ୍ଦ ଆକାଶ ଓ ପୃଥିବୀକୁ କମ୍ପମାନ କରି ଅନ୍ୟାୟପୂର୍ବକ ରାଜ୍ୟ ହରଣକାରୀ ଦୁର୍ଯ୍ୟୋଧନାଦିଙ୍କର ହୃଦୟକୁ ବିଦୀର୍ଣ୍ଣ କରିଦେଲା। ପାଣ୍ଡବ ସେନାର ସେହି ଶଙ୍ଖଧ୍ୱନି ଏତେ ବିଶାଳ, ଗମ୍ଭୀର, ଉଚ୍ଚ ଓ ଭୟଙ୍କର ଥିଲା ଯେ ତାଦ୍ୱାରା ପୃଥିବୀ ଓ ଆକାଶର ମଧ୍ୟଭାଗ କମ୍ପମାନ ହୋଇଉଠିଲା। ଏହି ଶବ୍ଦରେ ଅନ୍ୟାୟପୂର୍ବକ ରାଜ୍ୟ ହରଣ କରିଥିବା ଦୁର୍ଯ୍ୟୋଧନ ଆଦିଙ୍କର ମଧ୍ୟ ସେମାନଙ୍କ ସହାୟତା ନିମନ୍ତେ ପ୍ରସ୍ତୁତ ହୋଇଥିବା ରାଜାମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଗଲା। ତାତ୍ପର୍ଯ୍ୟ ହେଲା, ଅସ୍ତ୍ରଶସ୍ତ୍ର ଦ୍ୱାରା ହୃଦୟ ବିଦୀର୍ଣ୍ଣ କରାଗଲେ ଯେପରି ପୀଡ଼ା ହୁଏ, ଶଙ୍ଖଧ୍ୱନି ଦ୍ୱାରା ସେମାନଙ୍କ ହୃଦୟରେ ସେହିପରି ପୀଡ଼ା ହେଲା। କୌରବଙ୍କ ହୃଦୟରେ ଯୁଦ୍ଧ ପାଇଁ ଯେଉଁ ଉତ୍ସାହ ଓ ବଳ ଥିଲା, ସେହି ଶଙ୍ଖଧ୍ୱନି ତାହାକୁ ଦୁର୍ବଳ କରିଦେଲା। ଫଳରେ ସେମାନଙ୍କ ହୃଦୟରେ ପାଣ୍ଡବ ସେନା ପ୍ରତି ଭୟ ଜାତ ହେଲା। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏ ସମସ୍ତ ବୃତ୍ତାନ୍ତ ଶୁଣାଉଛନ୍ତି। ଧୃତରାଷ୍ଟ୍ରଙ୍କର ପୁତ୍ରଙ୍କର ଅଥବା ସମ୍ପର୍କୀୟମାନଙ୍କର ହୃଦୟ ବିଦୀର୍ଣ୍ଣ କରିଦେଲା କହିବାର ଶିଷ୍ଟାଚରଣ ସଙ୍ଗତ ଓ ଯୁକ୍ତିସଙ୍ଗତ ମନେ ହେଉନାହିଁ। ସଞ୍ଜୟ ମଧ୍ୟ ଧାତ୍ରାରାଷ୍ଟ୍ରାଣାଂ ନ କହି ତାବକିନାନାମ୍ ଆପଣଙ୍କର ପୁତ୍ରମାନେ ଅଥବା ସମ୍ପର୍କୀୟମାନଙ୍କର କହିପାରିଥାନ୍ତେ। ଏପରି କହିବାର ମଧ୍ୟ ଶିଷ୍ଟତା। ମାତ୍ର ସେ ତାହା ନ କହି ଧାତ୍ରାରାଷ୍ଟ୍ରାଣମ୍ ପଦ ପ୍ରୟୋଗ କରିଛନ୍ତି। ତେଣୁ ଏଠାରେ ଧାତ୍ରାରାଷ୍ଟ୍ରାଣମ୍ ପଦର ଅର୍ଥ ଯେଉଁମାନେ ଅନ୍ୟାୟପୂର୍ବକ ରାଜ୍ୟ ଧାରଣ କରିଛନ୍ତି, ଏପରି ଗ୍ରହଣ କରିବା ଯୁକ୍ତିସଙ୍ଗତ ଓ ଶିଷ୍ଟତାପୂର୍ଣ୍ଣ ମନେ ହେଉଛି। ଅନ୍ୟାୟର ପକ୍ଷ ସମର୍ଥନ କରିଥିବାରୁ ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା, ଏ ଦୃଷ୍ଟି ମଧ୍ୟ ଉପଯୁକ୍ତ ଅର୍ଥ ଗ୍ରହଣ କରିବା ଯୁକ୍ତିସଙ୍ଗତ ମନେ ହେଉଛି। ଏଠାରେ ସନ୍ଦେହ ହେଉଛି, କୌରବଙ୍କ 11 ଆହରଣୀ ସେନାର ଶଙ୍ଖ ଆଦି ବାଦ୍ୟ ବାଜିବା ସତ୍ତ୍ୱେ ପାଣ୍ଡବ ସେନା ଉପରେ ସେହି ଶବ୍ଦ କୌଣସି ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ପାଣ୍ଡବଙ୍କ 7 ଆହରଣୀ ସେନାର ଶଙ୍ଖ ବାଜିବାରୁ ସେହି ଶବ୍ଦର କୌରବ ସେନା ହୃଦୟ ବିଦୀର୍ଣ୍ଣ କାହିଁକି ହୋଇଗଲା? ଏହାର ସମାଧାନ ହେଉଛି, ଯେଉଁମାନଙ୍କ ହୃଦୟରେ ଅଧର୍ମ, ପାପ ଓ ଅନ୍ୟାୟ ନାହିଁ, ଅର୍ଥାତ୍ ଯେଉଁମାନେ ଧର୍ମପୂର୍ବକ ନିଜର କର୍ତ୍ତବ୍ୟ ପାଳନ କରନ୍ତି, ସେମାନଙ୍କ ହୃଦୟ ସୁଦୃଢ଼ ଓ ଭୟରହିତ ହୋଇଥାଏ। ନ୍ୟାୟ ପକ୍ଷରେ ଥିବାରୁ ସେମାନଙ୍କଠାରେ ଉତ୍ସାହ ଓ ଶୂରବୀରତା ଥାଏ। ପାଣ୍ଡବମାନେ ବନବାସ ପୂର୍ବରୁ ମଧ୍ୟ ନ୍ୟାୟ ଓ ଧର୍ମପୂର୍ବକ ରାଜ୍ୟ ଶାସନ କରିଥିଲେ ଏବଂ ବନବାସ ପରେ ନିୟମ ଅନୁସାରେ କୌରବ ସେନାକୁ ନ୍ୟାୟପୂର୍ବକ ରାଜ୍ୟ ମାଗିଥିଲେ। ତେଣୁ ଏମାନଙ୍କ ହୃଦୟରେ ଭୟ ନଥିଲା, ବରଂ ଉତ୍ସାହ ଓ ଶୂରବୀରତା ଥିଲା। ତାତ୍ପର୍ଯ୍ୟ ହେଲା, ପାଣ୍ଡବ ପକ୍ଷ ଧର୍ମରେ ଥିଲେ। ଏଥିପାଇଁ କୌରବଙ୍କ 11 ଆହରଣୀ ସେନାର ବାଦ୍ୟଧ୍ୱନି ପାଣ୍ଡବ ସେନା ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ଯେଉଁମାନେ ଅଧର୍ମ, ପାପ, ଅନ୍ୟାୟ ଇତ୍ୟାଦି କରନ୍ତି, ସେମାନଙ୍କ ହୃଦୟ ସ୍ୱାଭାବିକ ଭାବେ ଦୁର୍ବଳ। ସେମାନଙ୍କ ହୃଦୟରେ ନିର୍ଭୟତା, ନିଃଶଙ୍କତା ନଥାଏ। ସେମାନଙ୍କର ନିଜକୃତ ପାପ ଓ ଅନ୍ୟାୟ ହିଁ ସେମାନଙ୍କ ହୃଦୟକୁ ନିର୍ବଳ କରିଦିଏ। ଅଧର୍ମ ଅଧର୍ମୀକୁ ବିନାଶ କରେ। ଦୁର୍ଯ୍ୟୋଧନ ପ୍ରଭୃତି ପାଣ୍ଡବମାନଙ୍କୁ ଅନ୍ୟାୟପୂର୍ବକ ମାରିବା ପାଇଁ ଅନେକ ପ୍ରୟାସ କରିଥିଲେ। ସେମାନେ ଛଳ ଓ କପଟ ସାହାଯ୍ୟରେ ଅନ୍ୟାୟପୂର୍ବକ ପାଣ୍ଡବମାନଙ୍କ ରାଜ୍ୟ ଛଡ଼ାଇ ନେଇଥିଲେ ଏବଂ ସେମାନଙ୍କୁ ବହୁତ କଷ୍ଟ ଦେଇଥିଲେ। ସେଥିପାଇଁ ସେମାନଙ୍କ ହୃଦୟ ଦୁର୍ବଳ ଓ ନିର୍ବଳ ହୋଇସାରିଥିଲା। ତାତ୍ପର୍ଯ୍ୟ ହେଲା, କୌରବ ପକ୍ଷ ଅଧର୍ମରେ ଥିଲେ। ତେଣୁ ପାଣ୍ଡବଙ୍କ 7 ଆହରଣୀ ସେନାର ଶଙ୍ଖଧ୍ୱନିରେ ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ସେମାନଙ୍କୁ ବହୁତ କଷ୍ଟ ଅନୁଭବ ହେଲା। ଏହି ପ୍ରସଙ୍ଗରୁ ସାଧକ ସାବଧାନ ହୋଇଯିବା ଉଚିତ। ସେ ତାର କାୟ ମନୋବାକ୍ୟରେ କେବେ କିପରି କୌଣସି ଅନ୍ୟାୟ ଓ ଅଧର୍ମ ଆଚରଣ ହୋଇନଯାଏ। ଅନ୍ୟାୟ ଓ ଅଧର୍ମଯୁକ୍ତ ଆଚରଣ ଦ୍ୱାରା ମନୁଷ୍ୟ ହୃଦୟ ଦୁର୍ବଳ ହୋଇଯାଏ। ତା ହୃଦୟରେ ଭୟ ଜାତ ହୁଏ। ଉଦାହରଣ, ଲଙ୍କାପତି ରାବଣକୁ ତ୍ରିଲୋକ ଭୟ କରୁଥିଲା। ମାତ୍ର ସେହି ରାବଣ ଯେତେବେଳେ ସୀତାଙ୍କୁ ହରଣ କରିବାକୁ ଗଲା, ସେତେବେଳେ ସେ ଭୟଭୀତ ହୋଇ ଏପଟୁ ସେପଟୁ ଦେଖୁଥିଲା। ଏଣୁ ସାଧକ ଅନ୍ୟାୟ ଓ ଅଧର୍ମଯୁକ୍ତ ଆଚରଣ ଆଦୌ ନ କରିବା ଉଚିତ।